ବନ୍ଧୁଗଣ, ଯେତେବେଳେ ନୂତନ ସରକାର ଗଠନ ହେଲା, ଆମେ ଯେତେ ପୁରସ୍କାର ଗୁଡ଼ିକ ବାକି ଅଛି, ତାହାକୁ ପ୍ରଦାନ କରିବା ପାଇଁ ପ୍ରୟାସ କରିଥିଲୁ। ଏହି ପରିପ୍ରେକ୍ଷୀରେ 2023 ଓ 2024, ଅର୍ଥାତ୍ 35ତମ ଓ 36ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ ନିମନ୍ତେ ଆଜି ସାମ୍ବାଦିକ ସମ୍ମିଳନୀରେ ଜୁରି କମିଟି ଯାହା ବନ୍ଦ ଲଫାପାରେ ଆମକୁ ପ୍ରଦାନ କରିଛନ୍ତି, ତାହାକୁ ଏଠାରେ ଉନ୍ମୋଚନ କରାଯିବ ଏବଂ ଘୋଷଣା କରାଯିବ। Jury committee Odisha State Award for Films Rules 2010, rule 12, sub rule 1 ଅଧୀନରେ ଫର୍ମେସନ୍ କରାଯାଇଛି ଏବଂ ଗୋଟିଏ କମିଟି 2023 ଏବଂ 2024 ଏ ଦୁଇଟିର ମନୋନୟନ କରିଛନ୍ତି। ତେଣୁ ଆଜି ଏ ଦୁଇଟି ବର୍ଷର ପୁରସ୍କାର ଘୋଷଣା କରାଯିବା ସହିତ ଯେଉଁ ବିଭିନ୍ନ ବିଭାଗରେ ଯେଉଁମାନେ ମନୋନୀତ ହେଇଥିବେ, ସେମାନଙ୍କୁ ବିଭାଗ ତରଫରୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ଟ୍ରଫି ଓ ନଗଦ ଅର୍ଥରାଶି ପ୍ରଦାନ କରାଯିବ। ତେଣୁ ମୁଁ ଅନୁରୋଧ କରିବି ଜୁରି କମିଟିର ସଦସ୍ୟ ସଦସ୍ୟମାନଙ୍କୁ, ଆପଣମାନେ ଯେଉଁ ବନ୍ଦ ଲଫାପା ଦେଇଛନ୍ତି, ତାହାକୁ ତନଖି କରନ୍ତୁ। କରିସାରିଲା ପରେ ଆମେ ତାହାକୁ ଖୋଲିବୁ। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ମିଳିତ ଭାବରେ ଦୁଇଟି ଚଳଚ୍ଚିତ୍ରକୁ ମନୋନୀତ କରାଯାଇଛି, ପୁଷ୍କରା ଏବଂ ମିଷ୍ଟିକ୍ କ୍ଲବ୍ କ୍ଲାପ୍ସ ପ୍ରଡକ୍ସନର ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ନିର୍ଦ୍ଦେଶକ ପିନାକୀ ସିଂ, ଶିଶିର କୁମାର ସାହୁ, ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଧୋରେ ବାବୁ ଧୋ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ମିଳିତ ଭାବରେ ନୈନା ଦାସ ତିୱାରୀ, ମାଇ ସୁଇଟ୍ ହାଉସ୍ ୱାଇଫ୍, ସୁପ୍ରିୟା ନାୟକ, ପୁଷ୍କରା। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ଫାଲ୍ଗୁନ ଚୈତ୍ର। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଡେଲିଭରି ବୟ। ଶ୍ରେଷ୍ଠ ଖଳ ଅଭିନେତା ଚୌଧୁରୀ ବିକାଶ ଦାସ, କଟକ ଶେଷରୁ ଆରମ୍ଭ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ପିଙ୍କି ପ୍ରଧାନ, ଧୋରେ ବାବୁ ଧୋ। ଶ୍ରେଷ୍ଠ ହାସ୍ୟ ଅଭିନେତା ସନ୍ତୋଷ କୁମାର କାଣ୍ଡି, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ଆଲିଆ ନନ୍ଦ, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ କାହାଣୀକାର ପିନାକୀ ଶ୍ରୀଚନ୍ଦନ, ନିୟତି। ଶ୍ରେଷ୍ଠ ଚିତ୍ରନାଟ୍ୟ ପ୍ରଣବ ପ୍ରସନ୍ନ ରଥ, ଫାଲ୍ଗୁନ ଚୈତ୍ର। ଶ୍ରେଷ୍ଠ ସଂଳାପ ଲେଖକ ଭରଦ୍ୱାଜ ପଣ୍ଡା, ମନ ମ୍ୟୁଜିୟମ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ, ମନ ମ୍ୟୁଜିୟମ। ଶ୍ରେଷ୍ଠ ଗୀତିକାର ଡକ୍ଟର ନିର୍ମଳ ନାୟକ, ମୋ ମାଟି ମୋ ପାଇଁ ବାସ ଚନ୍ଦନ। ମହର୍ଷି, ଚଳଚ୍ଚିତ୍ରର ନାମ ମହର୍ଷି। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ବିଷ୍ଣୁ ମୋହନ କବି, ମହର୍ଷି, ମୋ ମାଟି ମୋ ପାଇଁ ବାସ ଚନ୍ଦନ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ମନ ମ୍ୟୁଜିୟମ, ଆରେ ମେଘ ଆ। ଶ୍ରେଷ୍ଠ ଚିତ୍ରଗ୍ରହଣ ରୁଦ୍ରକାନ୍ତ ସିଂ, ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ସମ୍ପାଦନା ରଶ୍ମିରଞ୍ଜନ ଦାସ, ଏଇ ଆକାଶ ତଳେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଜ୍ୟୋତି ପ୍ରକାଶ ମହନା, ବାପା ସୁପରମ୍ୟାନ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ କଳିଙ୍ଗ କେଶରୀ ନାୟକ, ପୁଷ୍କରା ଚଳଚ୍ଚିତ୍ର। ଶ୍ରେଷ୍ଠ ନୃତ୍ୟ ସଂଯୋଜକ ମଣ୍ଟୁ ଜେନା, ଡେଲିଭରି ବୟ। ଶ୍ରେଷ୍ଠ ରୂପସଜ୍ଜା। ରୂପସଜ୍ଜାକାରୀ ରାଜକିଶୋର ଜେନା, ଲଭ୍ ଇନ୍ ଲଣ୍ଡନ। ଶ୍ରେଷ୍ଠ ବେଶ ପୋଷାକ, ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ୱାସିଦିଆ ତବସ୍ସୁମ, ଫାଲ୍ଗୁନ ଚୈତ୍ର। ସ୍ପେଶାଲ ଇଫେକ୍ଟସ ପାଇଁ କାହାକୁ ମନୋନୀତ କରାଯାଇ ନାହିଁ। ଶ୍ରେଷ୍ଠ ମନୋରଞ୍ଜନ ଭିତ୍ତିକ ସିନେମା, ରେଣ୍ଡ୍ରପ୍ ପିକ୍ଚର୍ସର ରାକେଶ କୁମାର ଜେନା ପ୍ରଯୋଜକ, ମାଲ୍ୟଗିରି କାହାଣୀ ଆରମ୍ଭ। ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ପ୍ରଯୋଜକ, ଫୁଲ ଫୁଟି ମହକିଲା। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର, ସୁପ୍ରଭା ସାହୁ ପ୍ରଯୋଜିକା ଏବଂ ସୁଭାଷ ସାହୁ ନିର୍ଦ୍ଦେଶକ, ମୋ ବୋଉ ମୋ ଗାଁ। ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ର, ଶ୍ରୀମତୀ ମୀନା ମହାପାତ୍ର, ମାଇ ନ୍ୟାସନାଲ ଫ୍ଲାଗ। ଶ୍ରେଷ୍ଠ ଜୁରି ପୁରସ୍କାର, ସମର୍ପିତା ଦାସ ଅଭିନେତ୍ରୀ, ଏଇ ଆକାଶ ତଳେ। ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ, ଅମିତାଭ ଖିଲାର, ମୋନୋଗ୍ରାଫ। ଶ୍ରେଷ୍ଠ ଆଦିବାସୀ ଚଳଚ୍ଚିତ୍ର, ତାହା ଏଥର ମନୋନୀତ କାହାକୁ କରାଯାଇ ନାହିଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ। ଏବଂ ସବୁଠାରୁ ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ 2023 ପାଇଁ ପ୍ରଦାନ କରାଯାଉଛି ଶ୍ରୀ ଶ୍ୟାମ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଅଭିନେତା। ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ବରେଣ୍ୟ ଅଭିନେତା, ସିନେ ଜଗତର ଜଣେ ବରେଣ୍ୟ ବ୍ୟକ୍ତିବିଶେଷ। 2023ର ଏ ସମ୍ପୂର୍ଣ୍ଣ ସୂଚୀ ଥିଲା, ଯେଉଁଥିରେ ଜୁରିମାନେ ସ୍ୱାକ୍ଷର କରିଛନ୍ତି। ସେଇଭଳି ଭାବରେ 2024ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 36ତମ, ଶ୍ରେଷ୍ଠ ଚଳଚ୍ଚିତ୍ର ଅନିସ୍ ଏଣ୍ଟରଟେନମେଣ୍ଟର ଆଶ୍ରମ ଚଳଚ୍ଚିତ୍ର ମନୋନୀତ ହେଇଛି ଏବଂ ତପନ କୁମାର ଦାସ ତାର ପ୍ରଯୋଜକ ଅଛନ୍ତି। ଶ୍ରେଷ୍ଠ ନିର୍ଦ୍ଦେଶକ ବାବା ଚଳଚ୍ଚିତ୍ରର ଅଶୋକ ପତି। ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବା ଚଳଚ୍ଚିତ୍ରର ତନ୍ମୟ ମହାନ୍ତି, ବାବୁସାନ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଦେବଯାନୀ, ଭାଗିଆ ଭାରିଜା ଚଳଚ୍ଚିତ୍ର ପାଇଁ, ଦେବଯାନୀ ଦେଘୁରିଆ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ସୁକାନ୍ତ ରଥ, ତ୍ରିକନ୍ୟା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଲିପ୍ସା ମିଶ୍ର, କେମିତି ଏ ସମ୍ପର୍କ ଚଳଚ୍ଚିତ୍ର। ଶ୍ରେଷ୍ଠ ଖଳ ଅଭିନେତା ହର ରଥ, ଭୋଟ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ଉଷସୀ ମିଶ୍ର, କେମିତି ଏ ସମ୍ପର୍କ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ହାସ୍ୟ ଅଭିନେତା ଜୀବନ ପଣ୍ଡା, ଅଦୃଶ୍ୟ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶିଶୁ ଅଭିନେତା ଲତାଶା ଖୁରାନା, ତୁମ ବିନା। ଶ୍ରେଷ୍ଠ କାହାଣୀକାର ଅଜୟ ମହାପାତ୍ର, ପୁନଶ୍ଚ ଭୋଟ ଚଳଚ୍ଚିତ୍ର। ଶ୍ରେଷ୍ଠ ଚିତ୍ରନାଟ୍ୟ ଚିନ୍ମୟ କୁମାର ଦାସ, ପରବ ଚଳଚ୍ଚିତ୍ର। ଶ୍ରେଷ୍ଠ ସଂଳାପ ଲେଖକ ବିଜୟ ଦାସ, ସିନ୍ଦୁରା ଚଳଚ୍ଚିତ୍ର। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଦିବ୍ୟଜିତ ସାହୁ, ପରବ ନିମନ୍ତେ। ଶ୍ରେଷ୍ଠ ଗୀତିକାର ଦୁର୍ଗା ମାଧବ ପଣ୍ଡା, କର୍ମ ଚଳଚ୍ଚିତ୍ରର ମୋ ହୃଦୟଟା ନୁହେଁ ସଙ୍ଗୀତ ନିମନ୍ତେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ରୂପକ କୁମାର ପରିଡ଼ା, ଆଶ୍ରମ ଚଳଚ୍ଚିତ୍ର ନିମନ୍ତେ, ସଙ୍ଗୀତର ନାଁ ଅବର୍ଣ୍ଣନୀୟ ଜଗନ୍ନାଥ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅର୍ପିତା ଚୌଧୁରୀ, ମଧୁଛନ୍ଦାରେ, ସଙ୍ଗୀତର ନାମ ଚନ୍ଦ୍ରବଂଶୀ ଚଳଚ୍ଚିତ୍ର। ଶ୍ରେଷ୍ଠ ଚିତ୍ର ଗ୍ରହଣ ମାନସ କୁମାର ମିଶ୍ର, ଭଗିଆ ଭାରିଜା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ସମ୍ପାଦନା ଚନ୍ଦ୍ରଶେଖର ମିଶ୍ର, ଆଶ୍ରମ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ତୁଷାର ଜେନା, ରଙ୍ଗସୁର ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ କଳିଙ୍ଗ ନାୟକ, ରଙ୍ଗସୁର। ଶ୍ରେଷ୍ଠ ନୃତ୍ୟ ସଂଯୋଜକ ଗିରୀଶ ମହାନ୍ତି, I love you 2.0। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ନିର୍ମଳ ଦାସ, ପୁନଶ୍ଚ ଚଳଚ୍ଚିତ୍ର I love you 2.0। ଶ୍ରେଷ୍ଠ ରୂପ ସଜ୍ଜାକାରୀ ଆଜିର ରେବତୀ ନିମନ୍ତେ ତପନ ନାୟକ। ସ୍ପେଶାଲ ଇଫେକ୍ଟ ପାଇଁ ଏଣ୍ଟ୍ରି ହୋଇନାହିଁ। ଶ୍ରେଷ୍ଠ ମନୋରଞ୍ଜନ ଭିତ୍ତିକ ସିନେମା, ଅମିୟ ପଟ୍ଟନାୟକ ପ୍ରଡକ୍ସନ, କର୍ମ। ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର, ପିଙ୍କି ପ୍ରଧାନ ପ୍ରଯୋଜିକା, ଅନୁଭବ। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର, ଦ ପ୍ରିମିୟର ମିଡିଆ ପ୍ରଡକ୍ସନ ହାଉସର ସନ୍ତୋଷ ପଣ୍ଡା ପ୍ରଯୋଜକ ଏବଂ ନିର୍ଦ୍ଦେଶକ, ଦଣ୍ଡେ ରହେ କାହାଣୀ କହେ। ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ର, ରାସେଶ୍ୱରୀ ଫିଲ୍ମସର ବିରଞ୍ଚି ନାରାୟଣ ପଣ୍ଡା ପ୍ରଯୋଜକ, ସିନ୍ଦୁରା। ସ୍ୱତନ୍ତ୍ର ଜୁରି ପୁରସ୍କାର ମିଳିତ ଭାବରେ ସୋନା ମଲ୍ଲିକ ଅଭିନେତ୍ରୀ, ଆଭା ଚଳଚ୍ଚିତ୍ର ନିମନ୍ତେ, ହରିହର ମହାପାତ୍ର ଅଭିନେତା, ଭାଗିଆ ଭରିଜା ନିମନ୍ତେ। ଶ୍ରେଷ୍ଠ ସିନେମା ପୁସ୍ତକ, The Evolution of Odia Cinema, doctor Ranjan Kumar ରଥ। ଶ୍ରେଷ୍ଠ ଆଦିବାସୀ ଚଳଚ୍ଚିତ୍ର ନିମନ୍ତେ କୌଣସି ଏଣ୍ଟ୍ରି 2024 ମସିହାରେ ହୋଇନଥିଲା। ଏଥିରେ ଜୁରିଙ୍କର ଦସ୍ତଖତ ଅଛି ଏବଂ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2024ର ସର୍ବଶ୍ରେଷ୍ଠ ସମ୍ମାନ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ, ତାହା ପ୍ରଦାନ କରାଯିବ ଶ୍ରୀମତୀ ନମ୍ରତା ଦାସ ଡଲି ଅଭିନେତ୍ରୀଙ୍କୁ। ତେଣୁ ଏଥିରେ ମଧ୍ୟ ଜୁରିମାନଙ୍କର ସ୍ୱାକ୍ଷର ହୋଇକି ରହିଅଛି। ଯେଉଁମାନେ 2023 ଏବଂ 2024ରେ ମନୋନୀତ ହେଇଛନ୍ତି ପୁରସ୍କାର ପାଇବା ପାଇଁ, ସମସ୍ତଙ୍କୁ ମୋ ତରଫରୁ, ଆମ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ପୁରସ୍କାର ସେମାନଙ୍କୁ ଓଡ଼ିଆ ସିନେ ଜଗତକୁ ଆହୁରି ପରିପୁଷ୍ଟ କରିବା ପାଇଁ, ଆହୁରି ସମୃଦ୍ଧ କରିବା ପାଇଁ ପ୍ରେରଣା ଯୋଗାଇବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଆମେ ଆପଣଙ୍କୁ ପାଞ୍ଚଟି ସେଟ୍ ପ୍ରେସ୍ ରିଲିଜ୍, ଯାହାକି ସେ ଜୁରି କମିଟି ହିଁ ପ୍ରସ୍ତୁତ କରିଛନ୍ତି, ଆପଣମାନଙ୍କୁ ପ୍ରଦାନ କରିବୁ।